ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚୟ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ୍ କମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟିଏ ନିଯୁକ୍ତିର ସୂଚନା, GISS ସିକ୍ୟୁରିଟି ସର୍ଭିସ ପ୍ରାଇଭେଟ୍ LTD ନିୟର RI ଅଫିସ ଲେନ୍ ବାଲିକୁଦା ଗୋପାଳପୁର କଟକ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି। ତ ଦେଖନ୍ତୁ, ଏହିସବୁ ପୋଷ୍ଟ ପାଇଁ ତା'ର ଭେକେଣ୍ଟ ଅଛି, ମାର୍କେଟିଂ ମ୍ୟାନେଜର ପାଇଁ, ସିକ୍ୟୁରିଟି ସୁପରଭାଇଜର ପାଇଁ ଏବଂ ସିକ୍ୟୁରିଟି ଗାର୍ଡ଼ ପାଇଁ। ତ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପାଇଁ ଅଛି 50 ପୋଷ୍ଟ। ଯଦି ଆପଣ ଓନ୍ଲି 10ମ ପାସ୍ କରିଛନ୍ତି ତ ଆପଣ ଏଲିଜିବୁଲ୍ ହୋଇପାରିବେ, ଏବଂ ପ୍ରାର୍ଥୀଙ୍କର ବୟସ 22 କିମ୍ବା ତାଠୁ ଅଧିକା ହୋଇଥିବା ଦରକାର, ଏବଂ ଆପଣଙ୍କର ହାଇଟ୍ ଦରକାର 5'6" ଆପଣଙ୍କର ହାଇଟ୍ ରହିବା ଦରକାର। ସେଠେ ବୋଥ୍ ଓଡ଼ିଆ ଏବଂ ନନ୍ ଓଡ଼ିଆ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ, ସିରିଏଲ୍ ନମ୍ବର 2ରେ ଅଛି, ଆପଣଙ୍କର ଦେଖିପାରିବେ ସିକ୍ୟୁରିଟି ସୁପରଭାଇଜର ପାଇଁ ଅଛି, ତ ତା'ର 10 ପୋଷ୍ଟ। ତା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣ +2 ପାସ୍ କରିଛନ୍ତି ତ ଆପଣ ଏଲିଜିବୁଲ୍ ହୋଇପାରିବେ, ଏବଂ ସିକ୍ୟୁରିଟି ସୁପରଭାଇଜର ପାଇଁ ପ୍ରାର୍ଥୀଙ୍କର ବୟସ 30-45 ବର୍ଷ ଭିତରେ ହୋଇଥିବା ଦରକାର, ଏବଂ ହାଇଟ୍ 5'7" ହୋଇଥିବା ଦରକାର। ତ ଫ୍ରେଣ୍ଡ ଦେଖନ୍ତୁ, ତାପରେ ସିରିଏଲ୍ ନମ୍ବର 1ରେ ଅଛି ମାର୍କେଟିଂ ମ୍ୟାନେଜର ପାଇଁ, ଟୋଟାଲ୍ ଅଛି 2 ପୋଷ୍ଟ। ତା'ର କ୍ୱାଲିଫିକେସନ୍ ଦରକାର MBA ଇନ୍ ମାର୍କେଟିଂ, ଏବଂ ଆପଣଙ୍କର 3 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର ଯେକୌଣସି ମ୍ୟାନ୍ ପାୱାର ଫିଲ୍ଡରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ପାଇଁ ତା'ର ଭେକେଣ୍ଟ ଅଛି, ମାର୍କେଟିଂ ମ୍ୟାନେଜର ପାଇଁ, ସିକ୍ୟୁରିଟି ସୁପରଭାଇଜର ପାଇଁ ଏବଂ ସିକ୍ୟୁରିଟି ଗାର୍ଡ଼ ପାଇଁ। ତ ଏଇ ଯେଉଁ ସିକ୍ୟୁରିଟି ଗାର୍ଡ଼ ପାଇଁ ଟୋଟାଲ୍ ଓନ୍ଲି ଯଦି 10ମ ପାସ୍ କରିଛନ୍ତି ଆପଣ ଏଲିଜିବୁଲ୍ ହୋଇପାରିବେ, ତା'ର 50 ପୋଷ୍ଟ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ଏହିସବୁ ପୋଷ୍ଟ ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏହି ଅଫିସ୍ ଆଡ୍ରେସ୍ରେ ତା'ର ଯୋଗାଯୋଗ ଆପଣଙ୍କୁ କରିବାକୁ ପଡ଼ିବ। GISS ସିକ୍ୟୁରିଟି ସର୍ଭିସ ପ୍ରାଇଭେଟ୍ LTD ନିୟର RI ଅଫିସ ଲେନ୍ ବାଲିକୁଦା ଗୋପାଳପୁର କଟକ। ତ ଦେଖନ୍ତୁ, ଯଦି ଆପଣଙ୍କୁ କିଛି ବୁଝିବାର ଅଛି, ଏହାର ଦୁଇଟା ମୋବାଇଲ୍ ନମ୍ବର ଅଛି, ଆପଣ ଫୋନ୍ କରିକି ବୁଝିପାରିବେ 9861744455, ଏବଂ ତା'ର ଗୋଟେ ଲ୍ୟାଣ୍ଡ ଫୋନ୍ ନମ୍ବର ଅଛି 0671295758। ଏହି ନମ୍ବରରେ ଆପଣ ଫୋନ୍ କରିକି ଡିଟେଲ୍ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତି ସୂଚନା GISS ସିକ୍ୟୁରିଟି ତରଫରୁ, ଯେଉଁଟାକି ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ସୁପରଭାଇଜର ଏବଂ ମାର୍କେଟିଂ ମ୍ୟାନେଜର ପାଇଁ ତା'ର ପୋଷ୍ଟ ବାହାରିଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।